ନନକୁ ହେଲା ପକ ପକ ଦାও ମଉସା କୁଆଡେ ଗଲେ କି ଝିଅ? ଏଇପଟକୁ ଆସିଲୁନି ତୁ ଫଟୋ ବନଟା କେତେ ବାଟ ଚିତ୍ତ ବାଡି ଫଟୋ ଟିକେ ସାର୍ ନନକୁ ଭାଇ କେକ୍ କଟା ଯାଉଛୁ ଯେ ପୁଅକୁ ଦିଅ। କେକ୍ କଟା ହଉଛି କେକ୍ କଟା ସଜିବ କଣ କହୁଥିଲ? ପୁଅକୁ ଟିକେ ଚଟା ରହିଥା ନୂଆ ଧମା କରି ପୁଅର ଫଟୋ ଉଠାରେ ସିନୁ ହଁ ପୁଅର ଫଟୋ ଉଠା ସେ ଆଉ ଗୋଟେ ଯୋଉ ଅଛି ରାତିରେ ଆମେ କରିକି ଟିକେ ପୁଅର ଫଟୋ ଉଠୁନୁ କଣ କହୁଛ କହୁନା ସିଏ ଫୁଲଟା ଖାଲି କହୁଛି ମସା ହଁ ଆମ ସାଙ୍ଗ ଦିଅ ନନା କାଇଁ ମୁନା ମୋ ସାଙ୍ଗ ଦିଅ ନନା ସେଠି ଅଛି ହଣ୍ଡାରେ ଏ କେକ୍ ବାହାରକୁ ନିଅ କେକ୍ ବାହାରକୁ ନିଅ ଦେ ଇଏ ବ୍ରହ୍ମଦିନ କି ଦେ ଏଇଟା କାଟିକି ସମସ୍ତଙ୍କୁ ଦିଅ ସିଆରେ ଏଇଟା ହ୍ୟାପି ବାର୍ଥଡେ ଟୁ ୟୁ ହ୍ୟାପି ବାର୍ଥଡେ ନାଇଁ ସିଏ କାନ୍ଦିବନି